ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁର ଦଶରଥ ମେହେରକର ପରିବାର। ନିଜେ ଠିକ୍ ଥିବା ସମୟନେ ବୁଣାବୁଣି କରିକିନା ପନେ ଖୁସିନେ ଜୀବନ କାଟୁଥିଲେ। ହେଲେ ଏବେ ବୟସ ହେଇଯିବାନୁ ଆର୍ ଲୁଗାବୁଣା କାମ କରିନେ ପାରବାର, ସେଥିର୍ଲାଗି ବହୁତ ଦୁଃଖେ ଚଲସନ୍। ଖାଲି ଏତ୍କି ନାଇଁ, ସେ ଘର ଖଣ୍ଡେକ ନାଇଁ ଥିବା ଲାଗି ଟିନ୍ ଚଦର ଦେଇକିନା ରହୁଛନ୍। ଇ ବୟସନେ ବି ତାଙ୍କୁ କିଛି ସରକାରୀ ସୁବିଧା ନାଇଁ ମିଲ୍ବାର୍ ଲାଗି ଏନ୍ତା ଦିନ କାଟୁଥିବାର କହିବାର ସାଙ୍ଗେ ସରକାରୀ ଯୋଜନାନେ ଘରଟେ ଯୋଗାଇ ଦେଲେ ଭଲସେ ଟିକେ ରହିମୁ କହିସନ୍ ଦଶରଥ। ବୁଣୁଥିଲି ଏବେ ନାଇଁ ପାର୍ବାକେ, ନାଇଁ ପାର୍ବାର ହେତୁରୁ ଝିଅଟେ ଅଛି ଯେ ସେ ଯାହା କରୁଛେ, ଆମର ଘର ନାହିଁ ଦ୍ୱାର ନାହିଁ, ବହୁତ ଅସୁବିଧାରେ ଆମେ ଚଳୁଛୁ। ଆମକୁ କିଛି ସରକାର ସାହାଯ୍ୟ ନାହିଁ, ଆମକୁ ସରକାରୀ ଟିକେ ସାହାଯ୍ୟ କର, ଆମର କବାର କମ କିଛି ନାହିଁ। ବୁଣୁଥିଲି ସେଇ ବୁନା ଛାଡ଼ିଦେଲେ ବୋଲେ ଆମର ଆର କିଛି ନାହିଁ, ଆମର ଘର ନାହିଁ ଦ୍ୱାର ନାହିଁ ବୋଲେ ସାହାଯ୍ୟ ଟିକେ କର। ସୁବର୍ଣ୍ଣପୁର ଜିଲ୍ଲା ହେଉଛି ହସ୍ତତନ୍ତ୍ରର ଏନ୍ତୁଡ଼ିଶାଳ। ଜିଲ୍ଲାର ବମକାଇ କି ସମ୍ବଲପୁରୀ ବାନ୍ଧ କଥା କହିଲେ ଖାଲି ଓଡ଼ିଶା ନାହିଁ, ସେ ଦେଶ ବିଦେଶ ନେ ବି ଲୋକମାନେ ଜାଣସନ୍। ଇ ଜିଲ୍ଲାନେ ପ୍ରାୟ 6000 ବୁଣାକାର ପରିବାର ରହିସନ୍। ବୁଣାକାର ମାନଙ୍କର ହାତ ବୁଣା ଲୁଗା GI ମାନ୍ୟତା ବି ପାଇଛି। ବଲିଉଡ ନେ ବି ଇ ଜିଲ୍ଲାନେ ବୁଣା ହେଉଥିବାର ଶାଢ଼ୀକେ ବନେ ପସନ୍ଦ କରବାରଟା ଦେଖବାକେ ମିଲିଛି। ହେଲେ ଏତେ ନାଁ କରିଥିବାର ଇ ଜିଲ୍ଲାର ବୁଣାକାର ମାନେ ଏବେ ବି ଅବହେଳିତ ଅବସ୍ଥାନେ ଅଛନ୍। ହସ୍ତତନ୍ତ ଦିବସ ବନାଲେ କାଣା ହବ ଆଜ୍ଞା, ଆମେ ଦୁଃଖ କରି କରି ଦିନ ଯାଉଛେ, କିନ୍ତୁ ଆମର ଫଳ ପାଇପାରବାର ନାହିଁ। କେନ୍ତା ଦେଖୁନ ଆଜ୍ଞା, ଛୁଆ ପିଲା ସମସ୍ତେ ଲାଗିକିରି କବାର କରୁଛୁଁ, ଏଇଟା ଆମେ କବାର କଲେ ସପ୍ତାହଟେ ଆମକୁ ଲାଗ୍ତା ବୋଲେ ସେ ସୂତା ନାଇଁ ମିଳିବାର ଆଜ୍ଞା, ଦୁଇ ଦିନ କାଳ ବସିକିରି କବାର କରମୁ, ଆମେ ସେ ଯେନ୍ ଦୁଇ ଦିନକୁ ଆମେ ବସିକି ରହିମୁ, ସେନ ପଇସାଟା ଆମକୁ କିଏ ଦେବା, ଆର ଖାଇବାରଟା କେନ ପାଇବୁ। ଆଗରୁ ଅଳ୍ପ ମଜୁରୀ କହିକି ସବୁ ଜିନିଷ ଶସ୍ତା ଥିଲା ଯେ ଆମେ ଭଲ ଭାବେ ଚଲି ପାରୁଥିଲୁ, ସବୁ ଜିନିଷ ମର ଗଲା। ସେଥିଲାଗି ଏ ଲକଡାଉନ ଭିତରେ ତ ବଡ଼େ ଆମେ ଭୋକେ ମରିଗଲୁ। ଆମେ ହେରକୁଲଟା ଯେନ୍ ହଜାରେ ପାଇବାର କଥା 200-300 ନିଅ, କେନୁ ଆଣିକି ଦେବି ବୋଲଛନ୍। ସୂତା ମାନ ଉପରୁ ଆସୁଥିଲା ଗାଡ଼ି ମଟର ଧରିକିରି, ସେ ସବୁ ବନ୍ଦ ହେଇଗଲା ଯେ ସେ 4 ଦିନ କବାର କଲେ 3 ଦିନ ବସେଇ ରହୁଛୁ। ଏହିପରି ଦୁଃଖ ପାଇକିରି ଆମେ ବଡ଼ା ଦୁଃଖରେ ଚଲୁଛୁ। ଆଜି ସାରା ଓଡ଼ିଶା ଆମର ହ୍ୟାଣ୍ଡଲୁମ ଆମର ଗୌରବ କହୁଛେ। ହେଲେ ଦୁଃଖର କଥା, ଯିଏ ବୁଣୁଛେ ଯାହାର ଲାଗି ଆମେ ଦିନ ମନଉଛୁ, ସେ ଖୁସିନେ ନାହିଁ। ସୋନପୁରନୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।